ବ୍ଲକ ରହିଛି କଣିହାଁ ବ୍ଲକ ଠାରୁ 20 କିଲୋମିଟର ଦୂରରେ ବାରୁଆଁ ଗାଁ ରହିଛି। ବାରୁଆଁ ଗାଁ ମଧ୍ୟ ସାଇଡରେ ଏଠି ଶିବ ମନ୍ଦିର ବି ଆପଣ ଦେଖିପାରିବେ। ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଦେଖନ୍ତୁ ଏଠି ଆମର ଯୋଉ ମଙ୍କି ମଧ୍ୟ ଏଠି ଦେଖିବା ପାଇଁ ମିଳେ ଅଧିକା ମାତ୍ରାରେ ଏବଂ ଏଠି ବହୁତ ମଧ୍ୟ ଆସି ମାଙ୍କଡ ମାନଙ୍କୁ ଖାଇବା ପିଇବା ଦେଇ ଏଠୁ ଯାଇଥାନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ରହିଛି ବ୍ରାହ୍ମଣୀ ନଦୀ ଏଠି ରେଙ୍ଗାଳି ଠାରୁ ସଂଯୋଗ ରହିଛି। ସମଲ ବ୍ୟାରେଜ ମଧ୍ୟ ଏଇ ସାଇଡରେ ଅଛି। ଏଠୁ ପ୍ରାୟ 3 କିଲୋମିଟର ହବ ଯାହା ଆମେ ଦେଖିଛୁ। ଏବେ ଆପଣମାନେ ଦେଖିପାରୁଥିବେ ଯୋଉ ବ୍ରାହ୍ମଣୀ ନଦୀ ରହିଛି ଏଠି ଆମର ପାହାଡ ପାଖରେ ଟନେଲ ମଧ୍ୟ ରହିଛି ସାଇଡରେ। ଏଠୁ ଆମର ଡିଷ୍ଟାନ୍ସ 700 ମିଟର ହବ ଟନେଲ ମଧ୍ୟ ରହିଛି। 149 ନମ୍ବର ରାଜପଥ ପାଲଡାକୁ ସଂଯୋଗ ହେଇଥିବା ରାସ୍ତା ମଧ୍ୟ ଅଛି। ଏଠି ବ୍ରାହ୍ମଣୀ ନଦୀ ଅଛି। ପିକନିକ ସ୍ପଟ ମଧ୍ୟ ଏଠି ଆପଣ ଆସି ଭୋଜି କରି ଖାଇକି ଶାନ୍ତିରେ ଯାଇପାରିବେ। ସୌନ୍ଦର୍ଯ୍ୟ ଭରା ଏଇ ଦୃଶ୍ୟକୁ ଆପଣ ମାନେ ଦେଖିପାରୁଥିବେ। ଏଇ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଯୋଉ ବାରୁଆଁ ଗାଁ ରହିଛି ଏଠି ଆପଣ ମାନେ ଦେଖିପାରୁଥିବେ। ସିଧା ସ୍ପଷ୍ଟ ଚିତ୍ର ଆପଣ ମାନଙ୍କୁ ମୁଁ ଦେଖଉଛି। ଏଠି ବ୍ରାହ୍ମଣୀ ନଦୀ ରହିଛି ଆପଣ ମାନେ ଦେଖିପାରୁଥିବେ। ଏଠି ରାସ୍ତା ରହିଛି। ଏଠି ପାଲହଡାକୁ ମଧ୍ୟ ସଂଯୋଗ ରହିଛି। ସେ ଆଗରେ ବି ମାଙ୍କଡ ଆପଣ ମାନେ ଦେଖିପାରୁଥିବେ। ମାଙ୍କଡ ମଧ୍ୟ ବସିଛନ୍ତି।